ଆମେ ସ୍କୁଲ ପ୍ରତିଦିନ ଯାଇପାରୁନାହୁଁ। ଆଉ ସବୁବେଳେ ସାପ ବୁଲୁଛନ୍ତି। ଆଉ ଆମେ ଖାଲ ଢିପ ଅଛି ଏଇ ରାସ୍ତାରେ, ଆମେ ପଡ଼ିଯାଉଛୁ, ଆମ ବହିପତ୍ର ଓଦା ହେଉଛି ଏହି ପାଣି ଯୋଗୁଁ। ଶୁଣିଲେ ତ ଏ କୁନି ଝିଅର ପ୍ରତିକ୍ରିୟା। ଏମିତି ସମସ୍ୟାରେ ଦୀର୍ଘ ଦିନ ହେଲା ଜୁଝି ହେଉଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଭାଟପଡ଼ା ପଞ୍ଚାୟତର ରାଉତପଡ଼ା ଗ୍ରାମବାସୀ। ଏ ଯେଉଁ ପାଣି ଆପଣ ଦେଖୁଛନ୍ତି, ଏ ଆଜିର କି କାଲିର ନୁହେଁ। ବର୍ଷ ବର୍ଷ ହେଲା ରାସ୍ତା ଉପରେ ଏମିତି ପାଣି ଜମି ରହୁଛି। ଟିକେ ଦେଖନ୍ତୁ, ମାଉସୀଙ୍କ ଘର ଆଗରେ ଆଣ୍ଠୁଏ ପାଣି। ପାଣି ପାଇଁ ନାନା ସମସ୍ୟା ଭୋଗୁଛନ୍ତି। ଆଉ ଏ ମଉସାଙ୍କୁ ଟିକେ ଦେଖନ୍ତୁ, ପାଟିରେ ପ୍ରଶାସନ ପ୍ରତି କ୍ଷୋଭ, ପୁଣି ଆଣ୍ଠୁଏ ପାଣିରେ ନାତୁଣୀଙ୍କୁ ଟେକି ଧରି ନେଇଯାଉଛନ୍ତି ସ୍କୁଲ ଛାଡ଼ିବାକୁ। ଖାଲି ଏହି ମଉସା ନୁହନ୍ତି, ଗ୍ରାମର ଶତାଧିକ ପରିବାର ଏମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆରେ, ଏଇରକମର ଏଠି ଦୁଆମର ମୋର ପାଣି, ଘର ଭିତରେ ପାଣି ପଶି ଯାଉଛି। ଆଉ ସାପ ଏଠି କାରବାର ହେଉଛନ୍ତି। ଭୟ ନାଗୁଛି ଯିବା ଆସିବା କରିବା ପାଇଁ। ରାତିର ବାହାରିବା ପାଇଁ ଭୟ ନାଗୁଛି। ସ୍କୁଲ ପିଲାକୁ ନେଇକି ଗଲାବେଳକୁ କାଖେଇକି ନେଇକି ଛାଡ଼ିକି ଆସୁଛୁ। ଅଙ୍ଗନବାଡ଼ିକି ଯାଆଁବେଳିଆ ଛୁଆକୁ ନେଇକି କାଖେଇକି ଛାଡ଼ିକି ଆସୁଛୁ। ଆଉ ଏଇ ଅବସ୍ଥାରେ ଚଳୁଛୁ। ବିଡ଼ିଓ ବାଲାକୁ କହିଲେ ଆଉ ଶୁଣୁନାହାନ୍ତି। ଆଉ ଯାହା ତମେ ଉପରେ ଦୟା, ତମେ ଯାହା କରିବ, ରାସ୍ତା ବାଗେଇବ ଆଉ ନହେଲେ ଡ୍ରେନ୍ କରିବ ଆଉ। ଯଦିଓ ଏ ରାସ୍ତା କାମ କରିବା ପାଇଁ ରାଜନୈତିକ ଛକାପଞ୍ଝା ଭିତରେ ଚାଲିଛି ଏଇଟା, ନହେଲେ ନିରୀହ, ସେଥିପାଇଁ ଆମ ଗ୍ରାମର ନିରୀହ ଲୋକମାନେ ସେଇ ସଢ଼ୁଛନ୍ତି ସେଇ ସେଇ ସେଇଥିରେ ରାଜନୈତିକ ଛକାପଞ୍ଝା ଭିତରେ। ତେଣୁ ଆମେ ପ୍ରଶାସନକୁ ନିବେଦନ କରୁଛୁ ଯେ ୟାର ଯଥାଶୀଘ୍ର ଡ୍ରେନେଜ୍ ଏବଂ ରାସ୍ତା, ଡ୍ରେନେଜ୍ ଏବଂ ରାସ୍ତା ଅପଗ୍ରେଡେସନ୍, ଟିକେ ଉଚ୍ଚ ରାସ୍ତା କଲେ ସବୁ କାମ ପିଲା ସୁରୁଖୁରୁରେ ଯାଇପାରିବେ। ଏହି ରାସ୍ତା ଦେଇ ଅଙ୍ଗନବାଡ଼ିଠାରୁ ପାଣିଝରିଆ ପ୍ରାଥମିକ ବିଦ୍ୟାଳୟକୁ ପ୍ରତିଦିନ ପିଲାମାନେ ଯିବା ଆସିବା କରିଥାନ୍ତି। ହେଲେ ପାଣିରେ ବୁଲୁଛି ସାପ। କେହି କେହି ଦୂର ବାଟ ବୁଲି ସ୍କୁଲ ଯାଉଛନ୍ତି ତ ଅନେକ ଯାଇପାରୁନାହାନ୍ତି। ଅନେକଙ୍କ ପାଠପଢ଼ା ବନ୍ଦ ରହୁଥିବା ଅଭିଯୋଗ ହୋଇଛି। ସରପଞ୍ଚଠାରୁ ବିଡ଼ିଓ ପର୍ଯ୍ୟନ୍ତ ସବୁଠି ଜଣାଇଛନ୍ତି, କିନ୍ତୁ କିଛି ବି ସମାଧାନ ହୋଇପାରିନାହିଁ। ପାଣି ନିଷ୍କାସନର ଏକ ସ୍ଥାୟୀ ସମାଧାନ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ନହେଲେ ପ୍ରଶାସନ ବିରୁଦ୍ଧରେ ଆନ୍ଦୋଳନ ପାଇଁ ଗ୍ରାମବାସୀ ସଜବାଜ ହେଲେଣି। ଏନେଇ ପ୍ରଶାସନର ପ୍ରତିକ୍ରିୟା ମିଳିପାରି ନାହିଁ। ଆମେ ପଣସପଡ଼ା ଯାଉଛୁ ଯେ ଏପଟେ ପାଣି ହେଇଯାଇଛି, ଛୁଆମାନେ ବି ଯାଇପାରୁନାହାନ୍ତି। ଆଉ ଆମେ ସାଇକେଲ ନେଇ ଆସିଲା ବେଳେ ପଡ଼ି ଯାଉଛୁ। ଆଉ ଛୁଆଙ୍କୁ ଜ୍ୱର ବି ହେଉଛି, କାଛୁ କୁଣ୍ଡିଆ ଜ୍ୱର ପ୍ରବଳ ଜୋରସେ ବ୍ୟାପିଛି। ସାପ ସାପ ଫାପ ସବୁ ବୁଲୁଛନ୍ତି। ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀକୁ ପ୍ରାର୍ଥନା କରୁଛୁ, ଆମ ରାସ୍ତା ଖଣ୍ଡେ ଦିଅନ୍ତୁ। ନା, ପ୍ରତିବର୍ଷ ହେଉଛି, ପ୍ରତିବର୍ଷ ହେଉଛି, କିନ୍ତୁ କେହି ଦୃଷ୍ଟି ଏହା ଉପରେ ଦେଉନାହାନ୍ତି। ତେଣୁକରି ଅନୁରୋଧ କରୁଛୁ କି ଏ ରାସ୍ତାର ସୁବ୍ୟବସ୍ଥା କଲେ ଆମେ ଉପକୃତ ହେବୁ। ଜଳ ନିଷ୍କାସନ ବ୍ୟବସ୍ଥାଟା କରିବା ଦରକାର। ଏ ରାସ୍ତାରେ ଯେଉଁ ପାଣି ଜମୁଛି, ଆଣ୍ଠୁଏ ଆଣ୍ଠୁଏ ପାଣିର, ପିଲା, ଛୋଟ ଛୁଆ ମାନେ ଯେଉଁ ଅଙ୍ଗନବାଡ଼ିକି ପିଲା ଯାଉଛନ୍ତି, ପ୍ରାଇମେରୀ ସ୍କୁଲକୁ ଯାଉଛନ୍ତି, ହାଇସ୍କୁଲକୁ ଯାଉଛନ୍ତି, ଏଇ ରାସ୍ତା ଉପରେ ନିର୍ଭର କରୁଛି 50 ଘରର ଛୁଆଙ୍କର ଇଏଟା। କାଗଜ ଚାଷ କରିଦେଲେ ହବନି, ଶୀଘ୍ର ୟାର ବ୍ୟବସ୍ଥା କର। କ୍ୟାମେରାମ୍ୟାନ୍ ସୂର୍ଯ୍ୟକାନ୍ତଙ୍କ ସହିତ ଅଙ୍କିତା ନାୟକଙ୍କ ରିପୋର୍ଟ, ସମ୍ଭାବନା ଲାଇଭ୍।